ମୁଁ ଜଙ୍ଗଲରେ ଆସିଛି ଆମ୍ବ ପାଇଁ। ଆମ ଗାଁଠାରୁ 5 କିଲୋମିଟର ହେବ, ବହୁତ ଦୂର ହେବ। ମୁଁ ଆସିଛି ଜଙ୍ଗଲକୁ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଆପଣ ଜଙ୍ଗଲକୁ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ସେ ଆମ୍ବ ଗଛ ପାଖରେ ବଡ଼ ପତ୍ର ଅଛି। ସେଇଠି ମଧ୍ୟ ଆପଣଙ୍କୁ ମୁଁ ନିଜେ ଚଢ଼ିକରି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ସେଇ ପତ୍ର ଉପରକୁ ଯାଉଛି, ଆପଣଙ୍କୁ ଦେଖେଇଦେବି। ଏହି ପତ୍ର ଉପରେ ଚଢ଼ିବା ପାଇଁ ଧୀରେ ସ୍ଥିରେ ଚଢ଼ିବାକୁ ପଡ଼ିବ, ନହେଲେ ଯଦି ବାଇ ମିଷ୍ଟେକ୍ରେ ଗୋଡ଼ ଯଦି ଖସି ଯାଇପାରେ ତାହେଲେ ବଞ୍ଚିବାର ଅସମ୍ଭବ ହୋଇପାରେ। ଏଇ ଦେଖନ୍ତୁ, ଏଡ଼େ ବଡ଼ ପତ୍ର। ଆପଣ ଦେଖିପାରୁଥିବେ ଏଡ଼େ ବଡ଼ ଗାତ। ସେଇଠି ମୋର ଆମ୍ବ ରଖା ହେଇଛି। ଆମ୍ବ ମଧ୍ୟ ତଳକୁ ପଡ଼ିଛି, ବହୁତ କାଲ। ମୁଁ ଆମ୍ବ ଗୋଟେଇ କରି ଏଠି ମୋ ବ୍ୟାଗ୍ରେ